ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ବଲାଙ୍ଗୀର ଜିଲ୍ଲା ଚଳଚଞ୍ଚଳ ହୋଇ ଉଠିଛି। ମନ୍ଦିର ମାଳିଣୀରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଓ ମା ସମଳେଇଙ୍କ ପୀଠରେ ଜନସମାଗମ। ପଶ୍ଚିମ ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳରେ ନୂଆଖାଇକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏହି ପର୍ବକୁ ଲୋକେ ତିନୋଟି ତିଥିରେ ପାଳନ କରିଥାନ୍ତି, ପଞ୍ଚମୀ, ସପ୍ତମୀ ଏବଂ ଦଶମୀ ତିଥିରେ, ଏବଂ ଏହାର ତିନୋଟି ଦିଗ ରହିଛି ବୋଲି ଲୋକେ କହନ୍ତି। ପ୍ରଥମଟି ଆଧ୍ୟାତ୍ମିକ, ସାମାଜିକ ଏବଂ ଦାର୍ଶନିକ ଦିଗ। ଏହି ଦିନରେ ଜାତି, ବର୍ଣ୍ଣ ଏବଂ ଧର୍ମ ନିର୍ବିଶେଷରେ ସମସ୍ତେ ନିଜକୁ ଆଲିଙ୍ଗନ କରି ସମସ୍ତେ ଏକାକାର ହୋଇଥାନ୍ତି। ନିଜ ଉତ୍ପାଦିତ ଶସ୍ୟ ପ୍ରଥମେ ମାଆଙ୍କୁ ଅର୍ପଣ କରିବା ଯଥା ଭୋଗ ଦେଇ ପରେ ନିଜେ ସେବନ କରିଥାନ୍ତି। ତିନି ଦିନ ଧରି ପାଳିତ ହେଉଥିବା ଏହି ପର୍ବ ନବାନ୍ନ ବାସୀ ତିଆସି ନାମରେ ମଧ୍ୟ ନାମିତ। ଧନୀ ଗରିବ ସମସ୍ତଙ୍କ ଘରେ ସକ୍ଷମ ଅନୁଯାୟୀ ପିଠାପଣା, କ୍ଷୀରି ଆଦି ହୋଇଥାଏ। ଏହି ମହାନ ପର୍ବ ଓ ପୂଜା ପାର୍ବଣ ସମ୍ପର୍କରେ News 27 ଓଡ଼ିଶାରେ ଏକ ସ୍ୱତନ୍ତ୍ର ଉପସ୍ଥାପନା। ବଲାଙ୍ଗୀରରୁ ଧନଞ୍ଜୟ ମିଶ୍ରଙ୍କ ରିପୋର୍ଟ, News 27 ଓଡ଼ିଶା। ଆମେ ନୂଆ ଧାନକେ ନୂଆ ଖାଉଛୁ, ସମସ୍ତେ ଗୋଟେ ଠାନେ ଖାଇଛୁ, ପୂଜା ପୂଜି କରିକିରି ସବୁ ନୂଆ ଧାନ ଲଗାସୁଁ। ଆଉ ଯିଏ ଯେମିତି ପଛି ବଡ଼ ପର୍ବ ଆମେ ନୂଆ ଖାଇସୁଁ, ସମସ୍ତେ ମିଶିକିରି ଗୋଟେ ଠାନେ। କେତେ ମଜା ମଜି ଲାଗ୍ସି? ବହୁତ ମଜା ମଜି ଲାଗ୍ସି, ସମସ୍ତେ ଗୋଟେ ଠାନେ ମିଶିକିରି ଖାଇସୁଁ, ସମସ୍ତେ ଯିଏ ଯିଏ ନଥିଲେ ବି ଆଏସନ୍। ଆଜି ବଲାଙ୍ଗୀରରେ ନୂଆଖାଇ ପାଳନ ହେଉଛି, ଆପଣ କେନ୍ତା ଲାଗୁଛି? ବହୁତ ଖୁସି ଲାଗୁଛି, ବର୍ଷକ ଥରେ ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା ମହାନ କୃଷି ଭିତ୍ତିକ ପର୍ବ ନୂଆଖାଇ ବଲାଙ୍ଗୀରରେ ହର୍ଷ ଉଲ୍ଲାସ ତଥା ଭାଇଚାରା ଭଲ ଭିତରେ ଧୁମଧାମର ସହ ପାଳିତ ହୋଇଛି। ନୂଆଖାଇ ପର୍ବ ସାରା ପଶ୍ଚିମ ଓଡ଼ିଶା ତଥା ସାରା ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ରତା ରଖେ। ଏହି ପର୍ବରେ ଯେହେତୁ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର 180 ଭାଗ ଲୋକ କୃଷି ଶ୍ରମିକ, କୃଷିଜୀବୀ, ଚାଷ ଉପରେ ନିର୍ଭରଶୀଳ, ତେଣୁ ସର୍ବପ୍ରଥମରେ ଚାଷର ଉତ୍ପାଦିତ ଫସଲକୁ ନିଜର ଇଷ୍ଟ ଦେବାଦେବୀଙ୍କୁ ଭୋଗ ରୂପରେ ଲଗାଇ ନୂଆ ଧାନକୁ ନୂଆ ଚୁଡ଼ାରେ ପରିଣତ କରି ନୂଆ ଚୁଡ଼ା, ଗୁଡ଼, ପଞ୍ଚାମୃତ ଆଦିକୁ ମିଳିତ କରି ଏହି ଭୋଗ ତିଆରି କରାଯାଇଥାଏ। ଏହି ଭୋଗ ନିଜର ଇଷ୍ଟ ଦେବାଦେବୀ ବଲାଙ୍ଗୀରରେ ମା, ଯେମିତି ମା ଇଷ୍ଟଦେବୀ ସମଲେଶ୍ୱରୀ ଅଛନ୍ତି, ଇଷ୍ଟଦେବୀଙ୍କ ନିକଟରେ ଆଜି ପୂର୍ବ ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ 8:30 to 9:29 ପର୍ଯ୍ୟନ୍ତ ବ୍ରାହ୍ମ୍ୟ ମୁହୂର୍ତ୍ତ ଥିଲା। ଏ ମୁହୂର୍ତ୍ତରେ ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କ ଠାରେ ଭୋଗ ଲାଗିଛି, ତାପରେ ଘରେ ଘରେ ଧୁମଧାମର ସହ ଏହି ପର୍ବକୁ ଭାଇଚାରାରେ ଏବଂ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରତିପାଳନ କରୁଛନ୍ତି। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଧନଞ୍ଜୟ ମିଶ୍ରଙ୍କ ରିପୋର୍ଟ, News 27।